ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଭଞ୍ଜନଗର ବାଉଁଶଲୁଣ୍ଡି ସ୍ଥିତ କ୍ୟୁରୋ ବେଇ କ୍ଲିନିକ୍ ଭଞ୍ଜନଗର ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ୟୁରୋ ବେଇ କ୍ଲିନିକ୍ର ସିବିଏମ୍ ଯୋଗେଶ୍ୱର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚଙ୍କ ପ୍ରତିନିଧି ଶିଶିରକାନ୍ତ ସାହୁ, ମଧୁସୂଦନ କର, ଜିତେନ୍ଦ୍ର ଡାକୁଆ, ବିଦେଶୀ ଖଟେଇ, ପ୍ରଭାତ କୁମାର ବାରିକ, ଧବଳ ସ୍ୱାଇଁ, ରାଜେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ମାଗଣାରେ ହିମୋଗ୍ଲୋବିନ୍, ଉଚ୍ଚ ରକ୍ତଚାପ, ମଧୁମେହ ସମେତ ସମସ୍ତ ପ୍ରକାର ପାଥୋଲୋଜିକ୍ ପରୀକ୍ଷା କରିବା ସହ ଚକ୍ଷୁ ପରଳ ଓ ମୋତିଆ ବିନ୍ଦୁର ପରୀକ୍ଷଣ କରାଯାଇଥିଲା। 40 ଜଣ ବୃଦ୍ଧାଙ୍କ ଚକ୍ଷୁ ପରୀକ୍ଷା କରି ତତ୍କ୍ଷଣାତ୍ ଚିକିତ୍ସା କରାଯାଇଥିବା ବେଳେ 20 ଜଣ ବୃଦ୍ଧାଙ୍କ ଚକ୍ଷୁ ପରୀକ୍ଷା ପାଇଁ ତ୍ରିସାନା ଚକ୍ଷୁ ହସ୍ପିଟାଲ ବ୍ରହ୍ମପୁରକୁ ନିଆଯାଇଥିବା ଚକ୍ଷୁ କର୍ମଚାରୀ ସୁରଜ କୁମାର ପାତ୍ର ସୂଚନା ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମ ବହୁତ ଭାବେ ବହୁତ ଭଲ ଭାବେ ହେଇଛି। ଏଥିରେ ଆମର ପଞ୍ଚାୟତର ଯେଉଁମାନେ ଅଛନ୍ତି, ବିଡ଼ିପୁର ଗ୍ରାମ ପଞ୍ଚାୟତର ଆଉ ପାଖାପାଖି ଯେଉଁମାନେ ଜ୍ଞାନୀ ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ପାଖାପାଖି ଆମେ ଆଜି ବୋଧେ 56ରୁ 60 କେସ୍ ଦେଖିଛୁ। ସେଥିମଧ୍ୟରୁ 15 କେସ୍ ସର୍ଜରୀ ପାଇଁ ବାହାର କରିଛୁ। ଆଉ ଯାହା ବଳକା ରହିଲେ, ଯେଉଁମାନେ ଅନ୍ୟମାନେ ରହିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମେଡ଼ିସିନ ବି ଦିଆହେଉଛି। ଆମେ ଏମାନଙ୍କୁ ନେଇ ବ୍ରହ୍ମପୁର ତ୍ରିସାନା ହସ୍ପିଟାଲରେ ଆଜି ସର୍ଜରୀ କରି ସମ୍ପୂର୍ଣ୍ଣ ମାଗଣାରେ କାଲି ଆଉ ଥରେ ପୁଣି ଆଣି ଏଇ ଜାଗାରେ ସେମାନଙ୍କୁ ଛାଡ଼ିବୁ। ଆଉ କ'ଣ କ'ଣ ସେବା ଯୋଗାଇ ଦିଆଯାଇପାରିବ? ଯେଉଁମାନଙ୍କର ରାସନ କାର୍ଡ଼ଧାରୀ, ସେମାନଙ୍କ ପାଇଁ ତ୍ରିସାନ ହସ୍ପିଟାଲରେ ସମସ୍ତ ପ୍ରକାର ସର୍ଜରୀ, ହାଇଡ୍ରୋସେଲ୍, ହାର୍ନିଆ, ପାଇଲ୍ସ, ଆମର ଗାଇନିକ୍ ସର୍ଜରୀ, ଅର୍ଥୋପେଡ଼ିକ୍, ସ୍ପାଇନ୍ ସର୍ଜରୀ, ସବୁ ସର୍ଜରୀ ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ସାର୍, ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଆଗାମୀ ଦିନରେ ଏହି ବିଡ଼ିପୁର ପଞ୍ଚାୟତର ଯେମିତି ହେଲା, ସେମିତି ପାଖାପାଖି ଅନ୍ୟମାନେ ଯେଉଁ ପଞ୍ଚାୟତ ଅଛି, ସେହିପରି ସବୁ ପଞ୍ଚାୟତରେ ଏପରି ମାନେ ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟ ଶିବିର ଯୋଗାଇ ଦିଆଯିବ। ଆଜି ଆମ ଗ୍ରାମ ପଞ୍ଚାୟତରେ ତ୍ରିଶାନ I clinic ତରଫରୁ, ବ୍ରହ୍ମପୁର ତରଫରୁ ଆଜି ଆମର ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ତା ସଙ୍ଗେ ସଙ୍ଗେ କ୍ୟୁର୍ ବାଇ ଯେଉଁ ପାଥୋଲୋଜି, ସେ ଅନୁଷ୍ଠାନ ମଧ୍ୟ ଆଜି ମିଳିତ ଭାବେ ଆଜି ଆସିଥିଲେ। ସମସ୍ତଙ୍କର ଯେଉଁମାନେ ଗରିବ ଗୁରୁବା ଲୋକମାନଙ୍କର, ଯେଉଁମାନେ ସବୁ ଚକ୍ଷୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ଆଜି ମାଗଣା ଚକ୍ଷୁ ଚିକିତ୍ସା ଯୋଗାଇ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ବିଭିନ୍ନ ଆଖିର ଯେଉଁ ସମସ୍ୟା ଅଛି, ତାକୁ ମାଗଣା ଲେନ୍ସ ଏବଂ ମାଗଣା ଔଷଧ ମଧ୍ୟ, ଚିକିତ୍ସା ସାଙ୍ଗକୁ ଏସବୁ ଯୋଗାଇ ଦିଆଗଲା ସୁବିଧା। ତା ସଙ୍ଗେ ସଙ୍ଗେ ଏ ଯେଉଁ କ୍ୟୁର୍ ବାଇ ପାଥୋଲୋଜି ଆଜି ମଧ୍ୟ ଆମ ଗଣରେ ଆଜି ପହଞ୍ଚିଛନ୍ତି। ସେମାନଙ୍କ ତରଫରୁ ଆମର liver function, kidney function, CBC, lipid profile, ଏ ଯେଉଁ ବିଭିନ୍ନ ସବୁ 16 ପ୍ରକାର ତାଙ୍କର ଯେଉଁ ଟେଷ୍ଟ ଆଜି ଅଛି, ଯାହାକି ଆମେ 2500 3000 ବ୍ୟୟବହୁଳ ଗୋଟେ ସାଧାରଣ ଗରିବ ଲୋକଟେ କରିବା ପାଇଁ ମାତ୍ର 400 ଟଙ୍କାରେ ତାଙ୍କେ ଆଜି ଆମକୁ ଏ ସୁବିଧା ଦେଇଛନ୍ତି ଏବଂ 48 ଘଣ୍ଟା ଭିତରେ ତାଙ୍କେ ମଧ୍ୟ ଆମ ପାଖକୁ ରିପୋର୍ଟିଂ ମଧ୍ୟ ସବୁ ଆମ ପାଖକୁ ପଠାଇଛନ୍ତି। ତେଣୁ ଆମେ ବିଡ଼ିପୁର ଗ୍ରାମ ପଞ୍ଚାୟତର ଯେଉଁ ସାଧାରଣ ଗରିବ ଗୁରୁବା ଲୋକମାନେ ଆଜି ଯେଉଁ ଉପକୃତ ହୋଇଛନ୍ତି, ସମସ୍ତେ ତରଫରୁ ଆମେ ଆଜି ଧନ୍ୟବାଦ ଜଣାଉଛୁ। ଆଜିର ଏହି ପ୍ରୋଗ୍ରାମ୍ ଯେଉଁ ହେଉଛି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ଯେଉଁଟାକି ଆମେ ପ୍ରତି ପଞ୍ଚାୟତରେ ବା ଗାଁ ଗହଳିରେ ଗୋଟିଏ ଗୋଟିଏ କ୍ୟାମ୍ପ ଆରେଞ୍ଜ କରାଉଛୁ, ଯେଉଁଥିରେ କି ଆମର ସେଇ ଗାଁର ଯେତିକି ବୟୋଜ୍ୟେଷ୍ଠ ବୃଦ୍ଧ କିମ୍ବା ବୃଦ୍ଧା ମହିଳା ଅଛନ୍ତି, ତ ସେମାନଙ୍କର ଆଖିର ମୋତିଆ ବିନ୍ଦୁ ହେଲା କିମ୍ବା ଆଖିର ପରଳ ଯାହାର ବଢ଼ିଯାଇଛି ପରଳ ହେଲା କିମ୍ବା ଆମର ଆଖିରୁ ପାଣି ବହୁଥିବ ଯଦି, ଆମେ ଆମର ଯେଉଁ ଚକ୍ଷୁ ମେଡ଼ିକାଲ ଅଛି ତ୍ରିଶାନ ମେଡ଼ିକାଲ, ତ୍ରିଶାନ ମେଡ଼ିକାଲକୁ କଣ୍ଟାକ୍ଟ କରିକି ତାଙ୍କ ଥ୍ରୁରେ ଆମେ ଏଇ କ୍ୟାମ୍ପ ଆରେଞ୍ଜ କରାଉଛୁ, ଯେଉଁଥିରେ କି ମାଗଣାରେ ଯେଉଁମାନେ ରାସନ କାର୍ଡ଼ଧାରୀ, ସେମାନଙ୍କୁ ମାଗଣାରେ ପରଳର ସଫା କରିବା ବ୍ୟବସ୍ଥା ଆମେ ନିଜେ ଦାୟିତ୍ୱ ନେଇ କରାଉଛୁ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।